ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଯାହାର ଯଦି ଆପଣଙ୍କ ନାମ ଏସ୍, ଆର୍, ପି, ବି, ଏମ୍ ଆଉ ଏନ୍ରୁ ଆରମ୍ଭ ହେଉଛି, ତାହେଲେ ଆପଣଙ୍କ ପାଇଁ ଏଇଟା ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ରରେ ନାମର ବହୁତ ମହତ୍ତ୍ୱ ରହିଛି। ବହୁତ ଗଣନା କରାଯାଇ ଏଇ ନାମ ଗୁଡ଼ିକୁ ଦିଆଯାଇଥାଏ। ସେଇଥିପାଇଁ ନାମ ଗୁଡ଼ିକ ବ୍ୟକ୍ତି ଯେଉଁଟାର ବିରୁ ଆରମ୍ଭ ହୋଇଛି, ସେମାନଙ୍କ ବ୍ୟକ୍ତିଙ୍କର ଏଇଭଳିଆ ବିଶେଷ ରହିବ। ଆପଣ ଜାଣି ରଖନ୍ତୁ, ଏହି ଅକ୍ଷର ନାମଧାରୀ ସେମାନେ ନିଜ କଥା କାହା ସହ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ବହୁତ ସମୟରେ ହଇରାଣରେ ପଡ଼ନ୍ତି। ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି, କିନ୍ତୁ ବାହାରକୁ ଦେଖାନ୍ତିନି। ଏବେ ଜାଣିବା ପି ନାମ ଥିବା ଅକ୍ଷର ଲୋକଙ୍କ ବିଷୟରେ। ଯାହାଙ୍କର ନାମ ପିରେ ଆରମ୍ଭ ହେଉଛି, ତାହାଙ୍କର ସେମାନେ ବହୁତ ଭଲ ହୋଇଥାନ୍ତି। ଅନ୍ୟର ସାହାଯ୍ୟ କରିବାକୁ ସବୁବେଳେ ଭଲ ପାଆନ୍ତି, କିନ୍ତୁ କେବେ କାହା ବିଷୟରେ ଖରାପ କୁହନ୍ତିନି କି ଖରାପ ଭାବନ୍ତିନି। ନିଜ ଜୀବନ ଉପରେ ଅଧିକ ଧ୍ୟାନ ଦେବାକୁ ଏମାନେ ପସନ୍ଦ କରିଥାନ୍ତି। ତେବେ ଜାଣିବା ଆର୍ ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ନିଜ କଥା ଭାବିବା ପୂର୍ବରୁ ଅନ୍ୟ କଥା ଭାବନ୍ତି। ସେମାନେ ଖୁସି ମିଜାଜର, ନିଜେ ଯେମିତି ବି ଥାଆନ୍ତୁ, ଅନ୍ୟକୁ ସବୁବେଳେ ହସାଉଥାନ୍ତି। ତାହେଲେ ଜାଣିବା ଏସ୍ ଅକ୍ଷର ନାମ ବ୍ୟକ୍ତିମାନଙ୍କ ବିଷୟରେ। ଏହି ବ୍ୟକ୍ତିମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ପରିଶ୍ରମ ଦ୍ୱାରା ସେ ଅତି କଷ୍ଟ କାର୍ଯ୍ୟକୁ ବି ସହଜ କରି ଦିଅନ୍ତି। ପ୍ରେମ ମାମଲାରେ ଏମାନେ ଟିକେ ଲାଜକୁଳା ସ୍ୱଭାବର ଏବଂ ନିଜ ଭଲ ପାଇବା କାହାକୁ ପ୍ରକାଶ କରିପାରନ୍ତି ନାହିଁ। ଏବେ ଜାଣିବା ଏମ୍ ଅକ୍ଷରରେ ଆରମ୍ଭ ହେଉଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ। ଯେଉଁ ଲୋକମାନଙ୍କର ନାମ ଏଇ ଅକ୍ଷରରୁ ଆରମ୍ଭ ହୋଇ, ଅଧିକାଂଶ ସେମାନେ ଖଳପ୍ରେମୀ ହୋଇଥାନ୍ତି। ସେମାନଙ୍କୁ ପଢ଼ା ସ୍ୱଭାବର ମଧ୍ୟ ହୋଇଥାନ୍ତି, କିନ୍ତୁ ମନ ସବୁବେଳେ ବିଚଳିତ ରହିଥାଏ। ଏବେ ଜାଣିବା ଏନ୍ ଅକ୍ଷର ନାମରେ ବିଷୟଙ୍କ ବ୍ୟକ୍ତିଙ୍କ ବିଷୟରେ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଖାଦ୍ୟପ୍ରିୟ ହୋଇଥାନ୍ତି। ସୁସ୍ୱାଦୁ ଖାଦ୍ୟ ଦେଖିଲେ ରହିପାରନ୍ତି ନାହିଁ। ଏମାନେ ବହୁତ କର୍ତ୍ତବ୍ୟ ନିଷ୍ଠାର ସହ ସବୁ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ସାଙ୍ଗମାନେ, ଆମେ ଆଶା କରୁଛୁ ଯଦି ଆପଣଙ୍କ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।